ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରାଜାଙ୍କ ଭଳି ଜୀବନ ବିତାଇବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ହେଉଛନ୍ତି କରନ୍ତୁ, ସେୟାର ବନ୍ଧୁଗଣ। କରନ୍ତୁ। ଆଜି ରାତିଠାରୁ ଜୟ ଜଗନ୍ନାଥ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଅଛି। ଏହି ରାଶି ହେବାକୁ ଯାଉଛନ୍ତି ଧନବାନ। ଏହି ରାଶିମାନେ ଦୁନିଆର ଶକ୍ତିଶାଳୀ ରାଶି ଭାବେ ପରିଚିତ ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓକୁ ବ୍ୟକ୍ତି ଲାଇକ୍ ଜୀବନରେ କରନ୍ତୁ, କମେଣ୍ଟ କରନ୍ତୁ, ପରିବର୍ତ୍ତନ ହେବା ପ୍ରକୃତିର ଜୟ ନିୟମ। ଜଗନ୍ନାଥ। ଏମାନେ ଦୁନିଆରେ ଧନୀ ବ୍ୟକ୍ତି ହେବାକୁ ଯାଉଛନ୍ତି, ଯାହା ପାଇଁ ଏମାନଙ୍କୁ ଧନ ସମ୍ପତ୍ତି, ଘର ବଙ୍ଗଳା, ଗାଡ଼ି ସବୁ କିଛି ମିଳିବାକୁ ଯାଉଅଛି। ବନ୍ଧୁଗଣ, ଏମାନଙ୍କ ଜୀବନରେ ସୁଖ ଶାନ୍ତିରେ ବିତିବାକୁ ଯାଉଅଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ବିସ୍ତାର ଭାବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କୁ ଦୁନିଆର ସବୁ ଖୁସି ପ୍ରାପ୍ତ ହେବ, ଯାହାକି ଆପଣଙ୍କର ସବୁ ଦୁଃଖ ମା ଲକ୍ଷ୍ମୀ ନିବାରଣ କରିବାକୁ ଯାଉଛନ୍ତି। ଏମାନଙ୍କ ଜୀବନ ସୁଖମୟ ହେବାକୁ ଯାଉଅଛି। ବେପାରରେ ଭଲ ଲାଭ ହେବାକୁ ଯାଉଅଛି। ଅଚାନକ ଧନ ପ୍ରାପ୍ତିର ଯୁଗ ଅଛି। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ଧନଜନିତ ସମସ୍ୟା ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବାକୁ ଯାଉଅଛି। ଅଟକିଥିବା ଟଙ୍କା ଫେରି ପାଇବେ। ଆଗାମୀ ସମୟ ଶୁଭ ରହିବ। ଧନ ନିଶ୍ଚିନ୍ନ ଭାବେ ଫେରି ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବିବାହର ଶୁଭ ଯୁଗ ଅଛି। ବନ୍ଧୁଗଣ, ବୃଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଅଛି। ଯେତେ ସବୁ ସମସ୍ୟା ରହିଥିଲା ତାହା ଦୂର ହେବ। ଆପଣଙ୍କ ଜୀବନରେ ଖୁସି ଭରିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସବୁ ଆଶା ପୂର୍ଣ୍ଣ ହେବ। ଆପଣମାନେ କୌଣସି ବେପାର ବନ୍ଦ କରିଥିଲେ ତାହା ଏବେ ଭଲ ଭାବେ ଚାଲିବାକୁ ଯାଉଛି। ଚାକିରିରେ ଉନ୍ନତି ହେବ। ବନ୍ଧୁଗଣ, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଏବେ ସବୁ କାର୍ଯ୍ୟ ସଫଳ ହେବ। ଧନରେ ଉନ୍ନତି ହେବ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ପଦୋନ୍ନତି ହେବାକୁ ଯାଉଛି। ଆପଣଙ୍କର ବୋନସ୍ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରିବେ। ବନ୍ଧୁଗଣ, ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁଗଣ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ବନ୍ଧୁଗଣ, ଯେଉଁ ବେପାର ବନ୍ଦ ଥିଲା ତାହା ଆରମ୍ଭ ହେବାକୁ ଯାଉଅଛି ଓ ଅଧିକ ଧନ ଲାଭ ହେବ। ପରିବାରରେ ଯେତେ ସବୁ ଦୁଃଖ ସମସ୍ୟା ଚାଲୁଥିଲା ତାହା ଦୂର ହେବ। ବନ୍ଧୁଗଣ, ଏବେଠାରୁ ଆପଣଙ୍କର ସୁଖର ସମୟ ଆସିବାକୁ ଯାଉଅଛି। ଯାହା ବି ସଂଘର୍ଷ କରିଥିଲେ ସେଥିରୁ ମୁକ୍ତି ପାଇବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ। ହାପି ଦୀପାବଳି।